ନମସ୍କାର ଫ୍ରେଣ୍ଡସ୍, ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କିପରି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିତ ଭାବରେ ଭଲରେ ଥିବେ। ଆଜିର ଭିଡ଼ିଓଟିରେ ଆମେ ଜାଣିବା କି ବାଛନ୍ତୁ ଗୋଟିଏ ଫୁଲ ଏବଂ ଦେଖନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ଏହି ଭିଡ଼ିଓଟିରେ ଆପଣ ଦୁଇଟି ପଦ୍ମ ଫୁଲ ଦେଖୁଛନ୍ତି, ଯାହାକି ମାତା ଲକ୍ଷ୍ମୀଙ୍କର ଅତି ପ୍ରିୟ ହୋଇଥାଏ। ତ ଆପଣ ଏହି ଭିଡ଼ିଓଟିକୁ ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ଭିଡ଼ିଓଟିରେ ଆପଣଙ୍କ ନିଜସ୍ୱ ଜୀବନ ଉପରେ କିଛି ଏପରି କଥା କୁହାଯାଇଅଛି, ଯାହାକି ଆପଣଙ୍କ ପାଇଁ ଖୁବ୍ କାମରେ ଆସିବ। ଏହି ଭିଡ଼ିଓଟିକୁ ଜମା ବି ମିସ୍ କରନ୍ତୁ ନାହିଁ, ନିଶ୍ଚିତ ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣଙ୍କ ଆଗରେ ଦୁଇଟି ପଦ୍ମ ଫୁଲ ରହିଅଛି, ତା ସହିତ ଦୁଇଟି ସଂଖ୍ୟା ମଧ୍ୟ ଦିଆଯାଇଛି। ଯଦି ଆପଣଙ୍କୁ କୌଣସି ଗୋଟିଏ ପସନ୍ଦ ଆସିବ, ସେହି ଫୁଲଟିକୁ ବାଛନ୍ତୁ କିମ୍ବା କୌଣସି ଗୋଟିଏ ସଂଖ୍ୟାକୁ ବାଛନ୍ତୁ। ସେହି ଆଧାରରେ ଜାଣନ୍ତୁ ଆପଣଙ୍କ ବର୍ତ୍ତମାନର ସମୟ, ଆଗରୁ କ'ଣ ଚାଲିଥିଲା ଏବଂ ଆଗକୁ କିପରି ସମୟ ରହିବାର ଅଛି। କ'ଣ ସବୁ କଲେ ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆସିଯିବ ଏବଂ ଭଗବାନ ଆପଣଙ୍କ ପାଇଁ କ'ଣ ଆଗକୁ ରଖିଛନ୍ତି, ସବୁକିଛି ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତ ସର୍ବପ୍ରଥମେ ଆପଣଙ୍କ ପାଇଁ 5 ସେକେଣ୍ଡର ସମୟ ରହିଛି। ବାଛନ୍ତୁ ଗୋଟିଏ ଫୁଲ ଏବଂ ଦେଖନ୍ତୁ ଭଗବାନ ଆପଣଙ୍କ ପାଇଁ କ'ଣ ଭାବିଛନ୍ତି। ତ ମୁଁ ଆଶା କରୁଛି କି ଆପଣମାନେ କୌଣସି ଗୋଟିଏ ଫୁଲଟିକୁ ବାଛି ସାରିଛନ୍ତି। ତ ପ୍ରଥମେ ଆସନ୍ତୁ ବିଚାର କରିବା ଧଳା ରଙ୍ଗର ଫୁଲ ବିଷୟରେ। ଯଦି ଆପଣ ଧଳା ରଙ୍ଗର ଫୁଲଟିକୁ ବାଛିଛନ୍ତି କିମ୍ବା 1 ନମ୍ବର ସଂଖ୍ୟାଟିକୁ ବାଛିଛନ୍ତି, ତେବେ ଦେଖନ୍ତୁ, ବର୍ତ୍ତମାନ ଆପଣ ଅକର୍ମୀ ପରି ସମୟ ଅତିବାହିତ କରୁଥିଲେ। ଯେଉଁମାନେ ଗୁପ୍ତ ଶତ୍ରୁ ଥିଲେ, ସେମାନେ ହାରିଯିବାର ଅବସ୍ଥା ଆପଣ ଦେଖିସାରିଲେଣି। ଆପଣଙ୍କ ସହ ଯୋଗାଯୋଗ କରିବାକୁ ସେମାନେ ରାସ୍ତା ପରିଷ୍କାର କରୁଛନ୍ତି। ଅବଶ୍ୟ ସେମାନଙ୍କ ସହ ଆପଣ ଅତି ସହଜରେ ହାତ ମିଶାଇ ପାରନ୍ତି, କିନ୍ତୁ ସାବଧାନ ରୁହନ୍ତୁ, ସଦାସର୍ବଦା ସତର୍କ ରୁହନ୍ତୁ। ଆପଣଙ୍କର ଚିନ୍ତା ଭାସ୍ୟମାନ ବିଜୁଳି ପରି ହଠାତ୍ ଦେଖାଯାଇ ପୁଣି ଶୂନ୍ୟରେ ମିଳେଇଯିବା ପରି ରହୁଅଛି। ଦେଖନ୍ତୁ, ଆପଣଙ୍କର ଏକ ଅଶୁଭ ପାପଯୋଗ ଅଥବା ଦଶା ଭୋଗ ହେଉଅଛି। ପଣ୍ଡିତଙ୍କ ସହ ପରାମର୍ଶ କରି ସେହି ଅଶୁଭ ଦଶାର ସନ୍ଧାନ ନେଲେ ତାହାର ନିରାକରଣ କରିପାରିବେ। ପାରିବାରିକ ଶାନ୍ତି ମିଳିଯିବ, ମାନସିକ ଚିନ୍ତା ଦୂର ହେବ, ପୁତ୍ର ଚିନ୍ତାରୁ ବ୍ୟତୀତ ହେବେ ନାହିଁ ଏବଂ ସ୍ତ୍ରୀଙ୍କ ନିମନ୍ତେ ଭୋଗ ହେବାକୁ ଥିବା ଖରାପ ସମୟ ମଧ୍ୟ ଦୂର ହୋଇଯିବ। ଶୁଣନ୍ତୁ, ବର୍ତ୍ତମାନ ଆପଣଙ୍କ ଗନ୍ତବ୍ୟ ପଥ ବିପଦବାନ ହୋଇଛି। ଶତ ଚେଷ୍ଟା କଲେ ମଧ୍ୟ ସୁଫଳ ପାଇପାରୁନାହାନ୍ତି। ବହୁତ ଘଟଣାରେ ଉଦ୍ବେଗ ପ୍ରକାଶ ପାଉଅଛି। ଆପଣ ଏତେ ଅସ୍ଥିରଚିତ୍ତ ଯେ ସମସ୍ତ କ୍ଷେତ୍ରରେ ହେବାକୁ ଥିବା ଅସଫଳତା ଆପଣଙ୍କୁ ଦେଖାଯାଉଛି। ବର୍ତ୍ତମାନ ଆପଣଙ୍କ ମନର ଭାବ ଅଳସୁଆ ଅଟେ। ଏହି ଭାବ ଆରମ୍ଭ ହୋଇଥିଲା ଗତ 5 ବର୍ଷ ତଳେ, କାରଣ ସେହି ସମୟରେ ଆପଣ ବାରମ୍ବାର କାର୍ଯ୍ୟରେ ଅସଫଳତା ପାଇଁ ମୌନ ହୋଇଯାଉଥିଲେ। ଦେଖନ୍ତୁ, ସମୟ ସଦାସର୍ବଦା ସମାନ ରହିନଥାଏ। ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ଖୁବ୍ କମ୍ ସମୟ ମଧ୍ୟରେ ହିଁ ଆପଣଙ୍କର ସମସ୍ତ ଚିନ୍ତା ଦୂର ହେବାର ସମୟ ଆସିଯାଉଛି। କିନ୍ତୁ ସେ ଯାହା ବି ହେଉ, ଆପଣ ଆଉ ଆଗକୁ ଅଶୁଭ ଫଳ ଭୋଗ କରିବେ ନାହିଁ। ତ ଏବେ ଆସନ୍ତୁ ଦ୍ୱିତୀୟ ଫୁଲ ବିଷୟରେ ଚର୍ଚ୍ଚା କରିବା କି ଯଦି ଆପଣ ନାଲି ରଙ୍ଗର ଫୁଲଟିକୁ ବାଛିଛନ୍ତି, ତ ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ କାର୍ଯ୍ୟରେ ସୁଫଳ ହେବାର ସମ୍ଭାବନା ପୁଣି ତାର ଫଳ ବିପରୀତ ହୋଇଯିବ। ଏପରି ଦୁଃଖରେ ପଡ଼ି ମୁଣ୍ଡ ଖରାପ ହେବ। ବର୍ତ୍ତମାନ ଆପଣଙ୍କର ସମ୍ମାନ ବଞ୍ଚେଇ ପାରୁନାହାନ୍ତି। ଆପଣ ଯେତେ ସତର୍କ ହେଲେ ମଧ୍ୟ ଲୋକେ ଆପଣଙ୍କୁ ଅସୁବିଧାରେ ପକେଇ ଦେଉଛନ୍ତି। ସେଇ କଥା ଚିନ୍ତା କରିବା ହେତୁ କାର୍ଯ୍ୟରେ ଅସଫଳତା ଦେଖାଯାଉଛି। ଆପଣ ଘୋର ଚିନ୍ତାରେ ମଧ୍ୟ ପଡୁଛନ୍ତି, କାରଣ କ'ଣ ହେବ ବୋଲି ଭାବି ଆପଣ ସଦାସର୍ବଦା ଚିନ୍ତିତ ରହୁଛନ୍ତି। ପୁଣି ଆପଣଙ୍କର ଯୋଉ ଦୁଃଖକୁ ସେଇ ଦୁଃଖ ରହୁଛି। ବର୍ତ୍ତମାନ ଆପଣଙ୍କର ଭାଗ୍ୟଦଶା ନିଡ଼ାମ୍ବର ମଧ୍ୟମ। ଗ୍ରହମାନେ ଆପଣଙ୍କ ବିପକ୍ଷରେ ଯାଇ ବହୁ ସମସ୍ୟା ସୃଷ୍ଟି କରୁଛନ୍ତି। ବର୍ତ୍ତମାନ ଆପଣ ଶତ୍ରୁମାନଙ୍କ ଠାରୁ ପରାଜିତ ହେଉଛନ୍ତି। ଆପଣଙ୍କୁ ଲୋକମାନେ ସହଯୋଗ କରୁନାହାନ୍ତି। ଶରୀର ରୋଗ ଯନ୍ତ୍ରଣାରେ କଷ୍ଟ ପାଉଛି। ଏପଟେ ଅର୍ଥ ମଧ୍ୟ ବିପରୀତ ଦିଗରେ ଖର୍ଚ୍ଚ ହେଉଛି। ଆଖି ଆଗରେ ବହୁ ଲାଭ ଦେଖାଯାଉଥିଲେ ମଧ୍ୟ ତାର ଲାଭ କିଛି ଉଠାଇ ପାରୁନାହାନ୍ତି। ବ୍ୟୟର ଫଳ ବଢ଼ିଯାଉଛି, ଖର୍ଚ୍ଚ ଅଧିକ ହୋଇଯାଉଛି। ଆପଣ କୌଣସି ସଞ୍ଚୟ କରିପାରୁନାହାନ୍ତି। ଅଭାବ ପରିଶାନ୍ତ ମନ ଧର୍ମ ଜିଜ୍ଞାସା କରେ। ସେଥିପାଇଁ ଆପଣ ଧର୍ମକର୍ମରେ ଖୁବ୍ ମନ ଲଗେଇ ଦେଉଥିଲେ, କିନ୍ତୁ ଶୁଭାଶୁଭ ଗଠନ କରିପାରିଲେ ନାହିଁ, କାରଣ ଆପଣଙ୍କର ଗ୍ରହ ଦଶା। ନିତ୍ୟାନ୍ତ ଅଶୁଭ ହିଁ ଚାଲିଥିଲା। ସେଥିପାଇଁ ଏପରି କିଛି ଆପଣଙ୍କୁ ଭୋଗିବାକୁ ପଡ଼ିଛି। ବହୁ ଦ୍ରବ୍ୟହାନି ମଧ୍ୟ ଘଟାଇଛନ୍ତି। ପାରିବାରିକ ଅଶାନ୍ତି ଦେଖାଗଲା। କାମ ହୋଇ ମଧ୍ୟ ପୁନଶ୍ଚ ଭାଙ୍ଗିଲା। ସବୁବେଳେ ମନରେ ଶୈତାନ ପ୍ରବେଶ କଲା। ଯାହା ବି ହେଉ, ଆଗକୁ ଆପଣଙ୍କ ପାଇଁ ମଙ୍ଗଳମୟ ସମୟ ଆସୁଅଛି। ଭଗବାନ ଆପଣଙ୍କ ଲାଗି ମଙ୍ଗଳ ସମୟ ପ୍ରଦାନ କରୁଛନ୍ତି। ବର୍ତ୍ତମାନ ଉଦ୍ଯୋଗ ଫଳ ବହୁତ ଶୁଭ ହେବ। ସମସ୍ତ କ୍ରମରେ ଯଶ ପ୍ରାପ୍ତି କରିବେ। ଏଣିକି ଆଉ ଧନର ଅଭାବ ରହିବ ନାହିଁ। ପୂର୍ବାବସ୍ଥା ଆପଣ ଫେରି ପାଇବେ। ଏଥର ଶରୀର ଆରୋଗ୍ୟ ଲାଭ କରିବ। ଏବେ ଆପଣ ଯାହା ଚିନ୍ତା କରୁଛନ୍ତି, ଆପଣ ତାହା ହିଁ କରିପାରିବେ। ବର୍ତ୍ତମାନ ଆପଣ ସର୍ବକାର୍ଯ୍ୟ ସିଦ୍ଧି ଲାଭ କରିବେ। ଯେଉଁ କାର୍ଯ୍ୟ ପାଇଁ ଆପଣ ତତ୍ପର ଥିଲେ, ତାହା ଆପଣଙ୍କୁ ବହୁ କମ୍ ସମୟରେ ପ୍ରାପ୍ତ ହେବ। ଭଗବାନ ଯାହାକୁ ସାହାଯ୍ୟ କରନ୍ତି, ତାଙ୍କ ପାଇଁ ଶତ୍ରୁ ବା କ'ଣ କରିପାରେ? ଏଥର ଶତ୍ରୁମାନେ ପରାଜିତ ହେବେ। ଏଥର ସେମାନେ ଆପଣଙ୍କ ଶରଣାପନ୍ନ ହେବେ। ଏବେ ଆପଣ ସମସ୍ତ କର୍ମକୁ ସ୍ୱାଧୀନତା ସହ କରିଚାଲିବେ। ଆପଣଙ୍କ ପାଇଁ ଶତ୍ରୁ ବୋଲି କେହି ରହିବେ ନାହିଁ। ବର୍ତ୍ତମାନ ଆପଣ ଯେଉଁ କଥା ପାଇଁ ଆଗ୍ରହୀ, ତାହା ଖୁବ୍ ଶୀଘ୍ର ପୂରଣ ହେବାକୁ ଯାଉଛି। ତ ଆପଣ ଆଗକୁ ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ମାନସିକ ଅସ୍ଥିରତା ଦୂର ହେବ ଏବଂ ସୁକର୍ମ ଲାଭ କରିବେ। ତେବେ ଭିଡ଼ିଓଟିକୁ ଯଦି ଆପଣ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତ କମେଣ୍ଟ ବକ୍ସରେ ଆପଣଙ୍କ ଇଷ୍ଟ ଦେବତାଙ୍କ ନାମ ନିଶ୍ଚିନ୍ତ ଲେଖନ୍ତୁ।